ଗୋଟିଏ ବାସ୍କେଟରେ ତୁମର କ'ଣ ଅଛି ନା ସେଉ ଅଛି ଏବଂ କମଳା ଅଛି, ଦୁଇଟି ଫଳ ଅଛି। ଓକେ, ତ ସେମାନଙ୍କର ଅନୁପାତ ଦେଇଦେଇଛି କେତେ, ଯେଉଁ ତୁମର କ'ଣ ନା ସେଓ ଅନୁପାତ ସେଓର ଏବଂ ସେଓ ଅନୁପାତ କମଳା ଦେଇଛି କେତେ ନା 5:5:5 ଦେଇଛି। ଏଇଟା ହେଲା ତୁମର ଆପଲ ବା ସେଉ, ଏଇଟା ହେଲା ତୁମର ଅରେଞ୍ଜ ବା କମଳା। ଓକେ, କିନ୍ତୁ ବର୍ତ୍ତମାନ ମୁଁ କ'ଣ କଲି, ଯେତେଟି ତୁମର ଅଛି ତୁମର ଟୋଟାଲ ଯେ ସମୁଦାୟ ଯେତେଟି ତୁମର ସେଉ ଆଉ କମଳା ଅଛି ସେଥିରୁ ମୁଁ କ'ଣ କଲି ନା 15ଟି ସେଉ ସେଥିରୁ ମୁଁ ବାହାର କରିକି ଆଣିଲି ହେରି। ଏ ବାସ୍କେଟରୁ 15ଟି ସେଉ ମୁଁ ବାହାର କରିକି ଆଣିଲି 15ଟି ସେଉ ବାହାର କଲେ, ତାହେଲେ ସେ କହୁଛି ବର୍ତ୍ତମାନ ତା'ର ଯେଉଁ ନୂତନ ଅନୁପାତ, ଆମର ପୂର୍ବର ଅନୁପାତ ଥିଲା 5:5, ତାହେଲେ ନୂତନ ଅନୁପାତ କେତେ ହେଇଗଲା। ସେ କହୁଛି ନୂତନ ଅନୁପାତ ହେଇଯିବ ତୁମର କେତେ ନା 1:4। ଓକେ, ତାହେଲେ ହେଇଗଲା କେତେ ନା 1:4। ପୂର୍ବରୁ କେତେ ଥିଲା 5:8 ହେଇଗଲା, ଥିଲା ବର୍ତ୍ତମାନ ହେଲା 1:4। ତାହେଲେ ସେ କହୁଛି 15ଟି ସେଉ ନେଲା ପରେ, ତାହେଲେ ସରି 15ଟି ସେଉ ନେଲା ପରେ ତାହେଲେ ବର୍ତ୍ତମାନ ସମୁଦାୟ କେତୋଟି ଫଳ ବାସ୍କେଟରେ ତୁମର ରହିଲା, ସମୁଦାୟ କେତୋଟି ଫଳ ଟୋଟାଲ ଫଳ କଥା କହିଛି ହେଲା, କେତୋଟି ଫଳ ବା ଫ୍ରୁଟ ବାସ୍କେଟରେ ତୁମର ରହିଲା କେତେ ରହିଲା। ଓକେ, ଏଇଟା ହେଉଛି ତୁମର କୋଶ୍ଚିନ୍ ବା ପ୍ରଶ୍ନଟି ହେଲା ତୁମର ଏଇଟା। ବର୍ତ୍ତମାନ ଆମେ ବାହାର କରିବା ସଲ୍ୟୁସନ୍ ବା ଉତ୍ତର, ତାର ଆମେ ଉତ୍ତର କେମିତି ବାହାର କରିବା ଦେଖ। ବାସ୍ ଆମକୁ ଦେଇଛି କ'ଣ, ପ୍ରଥମେ ଆମକୁ ଗୋଟେ ଜିନିଷ ଆଜ୍ୟୁମ୍ ଯେଉଁଟାକି ଧରିବାକୁ ପଡ଼ିବ। ମନେକର ପ୍ରଥମେ ବାସ୍କେଟ ଭିତରେ ତୁମର 1ଟି ଫଳ ଥିଲା, ଧରିଦିଅ ମନେକର ପ୍ରଥମେ ଆରମ୍ଭରେ ବାସ୍କେଟରେ କେତୋଟି ଫଳ ଥିଲା, ଏକ୍ସ ଏକ୍ସ ଯେଉଁଟା ଅଜ୍ଞାତ ରାଶି ହେଉଛି ଏକ୍ସଟା, ଏକ୍ସଟି ଏକ୍ସ ଗୋଟିଏ ଫଳ ଥିଲା, ଏକ୍ସ ଗୋଟିଏ ଫଳ ଥିଲା କେତେବେଳେ ଆରମ୍ଭରେ। କିନ୍ତୁ ବର୍ତ୍ତମାନ କ'ଣ କଲ, ତମେ 15ଟି ଫଳ ବାସ୍କେଟରୁ ବାହାର କଲ, ତାହେଲେ ବର୍ତ୍ତମାନ କେତେଟା ରହିଲା, 15ଟି ନେଲା ପରେ ରହିଲା -15। 15ଟି ନେଲା ମାନେ 15ଟି ବର୍ତ୍ତମାନ ଫେଡ଼ି ଦିଅ, 15ଟି ଫଳ ବର୍ତ୍ତମାନ ବାସ୍କେଟରେ ରହିଲା, କାରଣ ତମେ 15ଟି ନେଇଗଲା ପରେ ଏତିକି ରହିଲା, 1-15 ରହିଲା। ଓକେ, ତ ଦେଖ ଯଦି ମୁଁ ସିମ୍ପଲି ଏଇଠି ଗୋଟେ ଜିନିଷ କରିଦେଉଛି ତୁମମାନଙ୍କୁ, ସେଓ ପାଇଁ ମୁଁ ଜାଣି ତୁମେ ଜାଣିଛ ସେଓ ସେଓ ଯେଉଁଟା ଆପଲ୍ କହନ୍ତି, ଆପଲ୍କୁ ମୁଁ ଏ ନେଇଯାଉଛି ଏବଂ କମଳା ଅରେଞ୍ଜ ନେଇଯାଉଛି, ତାହେଲେ ସେ ଆମକୁ ଜଣା ଅଛି ଯେଉଁଟା କ'ଣ ନା ଆପଲ୍ ଟୁ ଅରେଞ୍ଜ ବା ଯେଉଁଟାକି ତୁମର ସେଓରୁ କମଳା ରେସିଓ ଅନୁପାତ ହେଲା କେତେ, 5:8। ଓକେ, ତା ମାନେ କ'ଣ ନା ପ୍ରତି 18ଟି ସରି 8:5:13 ପ୍ରତି 15ଟି ଗ୍ରୁପରେ କେତୋଟି କମଳା ରହୁଛି, ପ୍ରତି 15ଟି ଗ୍ରୁପ ଭାବିନିଅ ଯେଉଁ ସମେସନ ଦୁଇଟାକର ଯୋଗଫଳ କାହାର କାହାର ନା ଯେଉଁ ଅନୁପାତ ଦୁଇଟା ଯୋଗଫଳ 8:5:13 8:5:13 ପ୍ରତି 13ଟି ଗ୍ରୁପରେ ଏଇଟା ଗୋଟେ ଗ୍ରୁପ ନେଇଯାଅ। ଓକେ, ପ୍ରତି 13ଟି ଗ୍ରୁପରେ ତୁମର କେତୋଟି ରହୁଛି, 5ଟି ରହୁଛି କିଏ, 5ଟି ସେଓ ରହୁଛି ଏବଂ 8ଟି କ'ଣ ରହୁଛି, 8ଟି କମଳା ରହୁଛି, ବୁଝିପାରିଲ। ସେଭଳିଆ ପ୍ରଥମେ ଆମେ ଗ୍ରୁପ ନମ୍ବର ବାହାର କରିଦିଅ, ତ ଟୋଟାଲ ଆମେ ନେଇଛେ କେତୋଟି କମଳା ଆମ ପାଖରେ ଅଛି, ତ ଟୋଟାଲ ଭାଲ୍ୟୁ ହେଲା ଏକ୍ସ ସମୁଦାୟ, ତାହେଲେ ଏକ୍ସ ଡିଭାଇଡେଡ୍ ବାଇ କେତେ କରିବା, ଏକ୍ସ ଡିଭାଇଡେଡ୍ ଆମେ କରିବା କେତେ ନା ତୁମର ଆସିଲା କେତେ ନା ଟୋଟାଲ ଗ୍ରୁପ। ଓକେ, ଆମର ଟୋଟାଲ କେତେଟା ହେଉଛି ନା 13ଟା ହେଉଛି, ମାନେ ପ୍ରତି 13ଟାକୁ ଆମେ ଗୋଟେ ଗୋଟେ ଗ୍ରୁପ ମିଳିଲା, ତ ସମୁଦାୟ ଫଳକୁ ଯଦି ଆମେ 13ଟି ଗ୍ରୁପ ଡିଭାଇଡ୍ କରିଦେବା ବା ସରି ଆମର ଗୋଟେ ଗ୍ରୁପକୁ 13 ନେଉଛେ, ମାନେ 13ଟାକୁ ନେଇକି ଆମେ ଗୋଟେ ଗ୍ରୁପ 13ଟା ଡିଭାଇଡ୍ କରିଦେବା, ତାର ସମୁଦାୟ ଗ୍ରୁପଟା ଆମର ହୋଇଛେ x/13, ଯେଉଁଟାକି ଆସିଗଲା ତୁମର କେତୋଟି ତୁମର ଗ୍ରୁପ ସଂଖ୍ୟା ଆସିବ, ଗ୍ରୁପ ସଂଖ୍ୟା ବାହାରିଗଲା ଏଠୁ। କିନ୍ତୁ ଆମକୁ ଏଇଟା ବାହାର କରିପାରିବା ନାହିଁ, କାହିଁକି ଏକ୍ସଟା ହେଉଛି ଅଜ୍ଞାତ ରାଶି, ତ ଏଇଠୁ କ'ଣ କରିବା ଆମେ ନା ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଗ୍ରୁପଟି ବାହାର କରୁଥିଲେ, ମନେକର 5ଟା ଗ୍ରୁପ ବାହାର କରିଥିଲେ, ତ 5ଟା ଗ୍ରୁପରେ ତାହେଲେ ଗୋଟେ 13ଟା ପିଲାଙ୍କୁ ନେଇକି ଆମେ ଗୋଟେ ଗ୍ରୁପ ବା 13ଟା ଫଳକୁ ନେଇ ଗୋଟେ ଗ୍ରୁପ କରିଥିଲେ, 13ଟା ଗ୍ରୁପ ମଧ୍ୟରେ 5ଟି ରହିଲା, ତାହେଲେ 5ଟା ଗ୍ରୁପରେ କେତେ ରହିବେ, 5×25। ସେଇଭଳି ଭାବରେ ଆମେ କ'ଣ କରିବା, ତାହେଲେ କେତୋଟି ଆପଲ୍ ରହିଲେ ଏଇ ଗ୍ରୁପ ମଧ୍ୟରେ, ଆମର କେତେ ରହିଲେ 5x, 5×x, ତ ସିମ୍ପଲି 5ଟାଟି ମଲ୍ଟିପ୍ଲାଏ କରିବ ଟୋଟାଲ ଗ୍ରୁପରେ, 5x/13, କାରଣ ଏଇଟା ହେଉଛି ଆମର ଗ୍ରୁପଟା 5x/13, ଏତିକି ରହିଲେ କେତେ, ଏତିକି ତୁମର ସେଓ ରହିଲେ, ସେଓ ବାହାରିଗଲା, ତାହେଲେ ତୁମର କେତୋଟି କମଳା ରହିବେ, 8x/13 ହେଲା ତୁମର କମଳା। ଓକେ, ତ ଏଇଠୁ ତୁମେ ବାହାରିଗଲା ସେଓ କମଳାର ରେସିଓ ଅନୁପାତ ବାହାରିଗଲା। ବର୍ତ୍ତମାନ ଦେଖ ଆମେ ସେକେଣ୍ଡ ପାର୍ଟକୁ ଆସିବା, ଫାର୍ଷ୍ଟ ପାର୍ଟ ପାଇଁ ସରିଗଲା, ସେକେଣ୍ଡ ପାର୍ଟ ହେଉଛି କ'ଣ, ନୂତନ ଅନୁପାତ ହେଲା କେତେ ନା 1:4। ଦେଖ ଏଇଠି କ'ଣ କରିବ ତୁମେ, ବର୍ତ୍ତମାନ ତୁମେ କ'ଣ କରିଛ, ତ ଅନୁପାତ ହେଲା କେତେ ନା 1:4,
4 କାର ନା ସେଉ ଏବଂ କମଳାର ନୂତନ ଅନୁପାତ ହେଉଛି 1:4 ତା ମାନେ କ'ଣ ହେଉଛି 4:5 ନା ତା ମାନେ ସେ କହୁଛି ପ୍ରତି ପାଞ୍ଚଟି ଗ୍ରୁପରେ କ'ଣ ରହୁଛି ନା ଗୋଟିଏ ସେଓ ରହୁଛି ଏବଂ କେତୋଟି କମଳା ରହୁଛି 4ଟି କମଳା ରହୁଛି ବୁଝିପାରିଲ ତାହେଲେ ଦେଖ ତାହେଲେ ବର୍ତ୍ତମାନ ଆମେ ଜାଣିଛେ ଏଇ କଣ୍ଡିସନଟା କ'ଣ ହେଉଛି ନା ବର୍ତ୍ତମାନ ତୁମେ 15ଟି କମଳା ନେଇସାରିଛ ତାହେଲେ ତୁମର ସମୁଦାୟ କେତୋଟି କମଳା ରହିଲା ସମୁଦାୟ ରହିଲା x-15 ଡିଭାଇଡ୍ କରିବା କେତୋଟି ଗ୍ରୁପରେ ବାଇ 5 ଡିଭାଇଡ୍ କରୁଛେ 8 ତୁମର ବାହାରିଯିବ ସେଇ ଗ୍ରୁପ୍ ସଂଖ୍ୟା ବାହାରିଯିବ ଗ୍ରୁପ୍ ସଂଖ୍ୟା ବାହାରିଗଲା ତାପରେ ଦେଖ ଏଇ ଯେଉଁ ଗ୍ରୁପ୍ ଯେତିକି ଆସିଲା ଯଦି ସେଇ ଗ୍ରୁପ୍ ସହିତ ଆମେ ମଲ୍ଟିପ୍ଲାଏ ବା ଗୁଣନ କରିଦେବା ତୁମର କେତୋଟି ସେଉ ଅଛି ବାହାରିଯିବ ସେଇ ଗ୍ରୁପ୍ରେ ଯଦି କମଳା ମଧ୍ୟ ବାହାରିଯିବ ବର୍ତ୍ତମାନ ଦେଖ ତାହେଲେ ଆସିଯିବ କେତେ ଯଦି ବର୍ତ୍ତମାନ x-15 / 5 ଇଣ୍ଟୁ କେତେ କରିବା ଇଣ୍ଟୁ 1 ଏଇଟା ହେଉଛି ତୁମର କେତୋଟି ସେଉ ବାହାରିଗଲା ନୂତନ ସେଉ ଯେତେବେଳେ 15ଟା ସେଉ ତୁମେ ନେଇସାରିଲା ପରେ ତାହେଲେ ସେ କମଳା କେତେ ହେଇଯିବ x-15 / 5 ଇଣ୍ଟୁ 4 ଏଇଟା ହେଉଛି ତୁମର କମଳା ଓକେ ତାପରେ ଦେଖ କିନ୍ତୁ ଏଇ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଭ୍ୟାଲୁ ଆସିଗଲା ତୁମର କ'ଣ କ'ଣ ଏଠି ଗୋଟେ କମଳାର ଭ୍ୟାଲୁ ବାହାରିଲା ଏଇଟା ହେଉଛି ତୁମର କମଳା ଭ୍ୟାଲୁ ଏବଂ ଏଇଟା ହେଲା ତୁମର ସେଇ କମଳାର ଭ୍ୟାଲୁ ଯଦି ତୁମେ ଏଇ ଦୁଇଟି ଭ୍ୟାଲୁକୁ କମ୍ପେୟାର କରିଦେଉଛ ସମାନ କରିଦେଉଛ ହେଲେ କମଳା ଏଠି ସମାନ ରହୁଛି ଏଠି ଯେତିକି କମଳା ଏତିକି କମଳା ରହିବ ତାହେଲେ ତୁମେ ଏଠି ଏକ୍ସର ଭ୍ୟାଲୁ ପାଇଯିବ ବର୍ତ୍ତମାନ କମ୍ପେୟାର କର ସମାନ କର ଦୁଇଟା କ'ଣ 8x / 13 ଇକ୍ୱାଲ ଟୁ କେତେ ହେଇଯିବ ଦେଖ ଇକ୍ୱାଲ ଟୁ କେତେ ହେଇଯିବ x-15 / 5 × 4 ଇକ୍ୱେସନ୍ ଏଇଟା ହେଉଛି ସମୀକରଣଟି ଏଇ ସମୀକରଣ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ପ୍ରଥମେ ଏଇଟା 4/5 5/4 ଡିଭାଇଡ୍ କରିଦିଅ ବା ମଲ୍ଟିପ୍ଲାଏ କରିଦିଅ 5/4 ଏପଟେ 5/4 ମଲ୍ଟିପ୍ଲାଏ କର ଏପଟେ ମଧ୍ୟ ସେଇ 5/4 ମଲ୍ଟିପ୍ଲାଏ କର ଓକେ ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ପାଇବା ଦେଖ 4କୁ 4 କାଟିଦିଅ 5କୁ 5 କାଟିଦିଅ ଏଠି 4 କାଟିଲେ 4×2 = 8 ଏଠି ରହିଲା 2x ତାହେଲେ କେତେ ରହିଲା 5×2 ହୁଇଚ୍ ଇକ୍ୱାଲ ଟୁ 10x / 13 ଇକ୍ୱାଲ ଟୁ x-15 ବର୍ତ୍ତମାନ ମୁଁ କ'ଣ କରିବି ତୁମମାନଙ୍କୁ କହିଛି ବଜ୍ରଗୁଣନ କ'ଣ କହୁଛି ଯେଉଁଟାକି ତୁମର କ୍ରସ୍ ମଲ୍ଟିପ୍ଲିକେସନ୍ ଆର ଲବକୁ ଆର ହର ଓକେ ତ କେତେ ହେଇଗଲା 10 ଏପଟେ ଆସିଯିବ 10x × 1 13x-15 ଓକେ ସରି ଏଠି ମୁଁ ଭୁଲ ହଁ ଠିକ୍ ଅଛି x-15 ଓକେ ତ ବର୍ତ୍ତମାନ ମଲ୍ଟିପ୍ଲାଏ କର 13x × 15 ତାହେଲେ ଏକଲା କେତେ ଏଇଟା ହେଲା 13x ଏଠି ହେଇଯିବ କେତେ 10x ତାହେଲେ 13×15 ହେଉଛି କେତେ 195 ତାହେଲେ ବର୍ତ୍ତମାନ ଦେଖ ଇକ୍ୱେସନ୍ର ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ଯଦି -13x ଫେଡ଼ିଦେବି ତାହେଲେ କେତେ ଆସିଯିବ ଦେଖ 10x-13x ହୁଇଚ୍ ଇକ୍ୱାଲ ଟୁ କେତେ -195 ତାହେଲେ ଆର ଭାଲ୍ୟୁ କେତେ ଆସିଗଲା ହୁଇଚ୍ ଇକ୍ୱାଲ ଟୁ -3x ହୁଇଚ୍ ଇକ୍ୱାଲ ଟୁ କେତେ ହେଇଗଲା ମାନେ ଯଦି ଇକ୍ୱେସନ୍ ଉଭୟ ପାର୍ଶ୍ୱରେ -1 ମଲ୍ଟିପ୍ଲାଏ କରିଦେଲେ ଏଇଟା କେତେ ହେଇଯିବ ଏଇଟା ପ୍ଲସ୍ ହେଇଯିବ ଯେଉଁଟାକି 3x ଇକ୍ୱାଲ ଟୁ 195 ତାହେଲେ ବର୍ତ୍ତମାନ କ'ଣ କରିବି ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମୁଁ 3କୁ ହରିଦେବି ଡିଭାଇଡ୍ କରିଦେଲି 3 ଡିଭାଇଡ୍ କଲା ପରେ ବାହାରିଯିବ ତୁମର ଏକ୍ସର ଭାଲ୍ୟୁ 65 ଓକେ ତାହେଲେ ଭାଲ୍ୟୁ ଅଫ୍ ଏକ୍ସ ଇକ୍ୱାଲ ଟୁ 65 କିନ୍ତୁ ଆମକୁ କ'ଣ ପଚାରିଛି ଆମକୁ କ୍ୱେଶ୍ଚିନ୍ରେ ପଚରାଯାଇଛି ନା ବର୍ତ୍ତମାନ ତାହେଲେ ସମୁଦାୟ କେତୋଟି ଫଳ ତାହେଲେ ବର୍ତ୍ତମାନ ରହିଲା କିନ୍ତୁ ଆମେ ଏକ୍ସଟା କ'ଣ ଧରିଥିଲେ ଏକ୍ସଟା ହେଉଛି ଆରମ୍ଭରେ କେତୋଟି ଫଳ ଥିଲା ଆରମ୍ଭରେ ଆମର ଏକ୍ସ କୋଟି ଫଳ ଥିଲା ତ ସେ ଏକ୍ସଟା ବାହାରିଗଲା ଆମର କେତେ 65 କିନ୍ତୁ ଆମେ ସେଥିରୁ 15ଟି ସେଓ ନେଇସାରିଛେ ତାହେଲେ ବର୍ତ୍ତମାନ ଫଳ ସଂଖ୍ୟା କେତେ ହେଲା 65-15 ଇକ୍ୱାଲ ଟୁ 50ଟି ହେଲା 50ଟି ସମୁଦାୟ ଫଳ ରହିଲା ବର୍ତ୍ତମାନ ସମୁଦାୟ ଫଳ ହେଲା କେତେ ନା ସମୁଦାୟ ଫଳ ହେଲା 50 କୋଟି ଓକେ ତ ଏଇଠୁ ତୁମେ ବାହାର କରିପାରିଲ କେତୋଟି ଫଳ ବର୍ତ୍ତମାନ ରହିଲା ସେଭଳି ଭାବରେ ସେ ଫଳ ଭିତରୁ ତୁମେ ବାହାର କରିବ କେତୋଟି କମଳା ରହିଲା କେତୋଟି ସେଉ ମଧ୍ୟ ରହିଲା ସେଠି କାଲକୁଲେସନ୍ କରିକି ବାହାର କରିପାରିବ